हेलो सांग मैंने आपण मानक लीना किचन को स्वागत। आम ये कौन गोटे बनवा गाजर हलवा। ठीक है मुझे देखा केमती गाजर हलवा बनाऊँ। गोटे लिटर क्षीर फुटेबे गरम करी इटार लिटर क्षीर आउ ये गोटे किलो टे कम अच्छे गोटे किलो कम अच्छे आ क्षीर कम करदे भल लगे माने अधा किलो हेले गोटे क्षीर ठीक हे। मो बाहर माने पुराणा गाजर थिला मु गोटे दुटा तादर मिसई देछि माने गोटे किलो गोटे क्षीर हेनी आउरी अध किलो मिसई हब भल लगे टेस्टा एटा किलो टे कम अच्छी बोली गोटे लिटर तेल गोटे लिटर क्षीर करदे। देखिए केमती मु बनाऊँ मुझे क्षीरटा गरम करी आगे क्षीरटा फुटू था गाजर को पूरी एक मैंने आगे छिलका बाहर करके तापर धोईकी तापर मु कद्दूकस करी देखा कौन कर क्षीरटा फुटी जाऊ ये फुटिकी कम हम ना तापर एटा मु काम करू करू एटा फुटी कम हो सारे जल्दी हो गाजर हलवा देखा फुटू था। एमती सब कोरीदेली तापर ए आग पट आ पछ पट मु काटिदेली आग पट एटा आस ना यहाँ काटिक बाद दे दूचे एमती काटि सारा मुझे चुपा गुड़ा सब खुंपा कर मुझे भल कर धोई दूची पानी लगी ना तो पानी गुड़ा सब पोछि दूचे थाल को पोछि दूचे भल कर आ गाजर गुड़ा भी पोछि दूचे पानी लगी एक्स्ट्रा पानी सब तो मुझे या सागर सब कद्दूकस करी क्षीर भी फुटीगला फुटी फुटी से कम हम फुटू धीरे धीरे मुझे कद्दूकस कर बेसी बड़ पाखर कर दरकार नहीं ए मिडिल साइड रे कले ठीक अच्छे आ छोट पाखर कले बेसी मी हो यहाँ ठीक अच्छे मिडिल साइड एमती सब गुड़ा कर केमती कद्दूकस हो गला सरला कद्दूकस सरीगला मुझे जाऊँ बसैमी ए करवा देखिए कढ़ाटा बसी गरम हाँपाई पूरा गरम है कि घी फी कि पड़ोनी से शुखिला कढ़ाटा कि मुझे जो गाजरटा कद्दूकस कर
ସେଇଟା ମୁଁ ପକାଇବି ହେଲା। କଢ଼ାଟା ଜୋର ଗରମ ହେଇଯାଉ। ଯଦି ଥଣ୍ଡା କଢ଼ାରେ ପକାଇବେ ସବୁ ଗାଜର ଲାଗିଯିବ, କିଛି ଫାଇଦା ହେବନି। ପୁରା ତାତିଲା ପରେ ତାକୁ ପକାଅ। ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ଗାଜରର ସାଁ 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 ଆବାଜଟା ଟିକେ ବନ୍ଦ ହେଇଯିବ, ତେବେ ଯାଇକି ଜାଣିବେ ଯେ ହେଇଗଲା। ଏବେ ତାତିଗଲାଣି, ମୁଁ ପକାଉଛି। ଏଟାକୁ ଏମିତି ଧୀରେ ଧୀରେ ଘାଣ୍ଟିବାକୁ ପଡ଼ିବ, ଯେମିତି ତଳେ ନ ଲାଗିବ। ତଳେ ଲାଗିଲେ ପୁଣି ପୋଡ଼ା ପୋଡ଼ା ଲାଗିବ। ତଳେ ତଳେ ଏମିତି ଲଗାଉଥିବେ। ଯଦି ଦେଖିଲେ ତଳେ ଲାଗୁଛି ତାହେଲେ ମିଡ଼ିୟମ୍ କରିଦେବେ, ନହେଲେ ସିମ୍ କରିଦେବେ, ପୁରା ଲୋ କରିଦେବେ। ସେ ଧୀରେ ଧୀରେ ସେ ବାହାର କରିଦେବ। ଏମିତି ଧୀରେ ଧୀରେ ଘାଣ୍ଟିବାକୁ ପଡ଼ିବ। ବୁଝୁଛନ୍ତି କେତେ ଜୋର ସାଁ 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 ଆବାଜ ହେଉଛି। ପାଣି ଗୁଡ଼ାକ ଅଛି ନା, ଏ ପୁରା ଶୁଖିଗଲେ ଆଉ ସାଁ ସାଁ ହେବନି। ଏବେ ଦେଖନ୍ତୁ ପାଣିଟା ଶୁଖିଗଲାଣି, ବେଶୀ ଆଉ ସାଁ ସାଁ ହେଉନି, ଅଲରେଡ଼ି ଶୁଖିଗଲାଣି। ଆଉ ଦେଖ ଠିକ୍ ସେ ଶୁଖିଗଲାଣି। ୟା ଉପରେ ଆମେ ଚିନି ଦେବା। ମୁଁ ଘିଅ ବି କିଛି ପକାଇ ନଥିଲି, ଖାଲି କଢ଼ାରେ। ଆଉ ଯେତିକି ମିଠା ଦରକାର, ମୋତେ ଯେତିକି ମିଠା ଦରକାର ମୁଁ ସେତିକି ଦେଉଛି, କିନ୍ତୁ ନିୟମ 5 ଚାମଚ। ଠିକ୍ ଅଛି, 3 ଚାମଚ, 4 ଚାମଚ, 5 ଚାମଚ ଦେଲି। ଯଦି ଆପଣଙ୍କୁ ମିଠା କମ୍ ବେଶୀ ହୁଏ, ଆପଣ ପରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ ହେଲା। ମୁଁ 5 ଚାମଚ ଦେଲି। ଏହା ଚିନିରୁ ପାଣିଟା ବାହାରିବ। ଧୀରେ ଧୀରେ ଚିନିରୁ ପାଣି ବାହାରିବ। ଦେଖନ୍ତୁ ଚିନି ପକାଇଥିଲି, ଚିନିର ବି ପାଣିଟା ବାହାରି, ପାଣିଟା ଶୁଖିଗଲାଣି ପୁରା। ଏବେ ୟା ପରେ କ୍ଷୀର ଦେବା। ଏଟାକୁ ଟିକେ ସିମ୍ କରିଦେବେ, ନହେଲେ ଇଏ ଗରମକୁ ଇଏ ଗରମ ଉପରକୁ ଉଠି ଆସିବ। ମୁଁ ଏଟାକୁ ସିମ୍ କରିଦେଲି। କ୍ଷୀର ଯେଉଁ ପଟ ବସେଇଛି ମୁଁ ତାକୁ କମ୍ କରିଦେଲି। ତାପରେ ମୁଁ ଆଜି ଢାଳୁଛି ସେ କ୍ଷୀରଟାକୁ। ପୁରା ଯେଉଁ 1 ଲିଟର କ୍ଷୀର ନାକ ସବୁଟା ହେଇଯାଉଛି। ଓ ବାବା, ହାତ କରୁଛି। ଏବେ କ୍ଷୀରଟା ବି ଶୁଖିଗଲା। ୟା ଉପରେ ଆମେ ଦେବା ଡ୍ରାଏ ଫ୍ରୁଟ୍ସ ମାନେ କାଜୁ ଆଉ ଆଲମଣ୍ଡ। ଡ୍ରାଏ ଫ୍ରୁଟ୍ସଟା ଦେଉଛି। ଆଉ ଇଲାଇଚି ପାଉଡ଼ର ଦେଉଛି, 3ଟା 4ଟା ଇଲାଇଚି ପାଉଡ଼ର ଗୁଣ୍ଡ କରିକି ଦେଉଛି। ଏମିତି ହେଲା ପରେ ତାପରେ ଘିଅଟା ଦେବା। ଘିଅ ଦେବା ଗୋଟେ ବଡ଼ ଚାମଚରେ ଚାମଚ ଦେଇଛି। ମାନେ ଘର ତିଆରି ଦେଶୀ ଘିଅ, ବଢ଼ିଆ ସ୍ମେଲ୍ ଆସୁଛି। ଇଏ ହେଉଛି ମୋ ଶାଶୁ ମାଆଙ୍କ ହାତ ତିଆରି ଗୁଆ ଘିଅ। ଏବେ ଆମର ଗାଜର ହାଲୁଆ କମ୍ପ୍ଲିଟ୍। ଏମିତି ଭାବେ ବନେଇବା। ଗାଜର ହେଲା କେମିତି ବନେଇଲି ଦେଖିଲେ ତ? ସେମିତି ଆପଣ ବନାନ୍ତୁ, ଖାଆନ୍ତୁ, ଆଉ ଦେଖିବେ କେମିତିଆ ଲାଗିବ। କମେଣ୍ଟରେ ଲେଖିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାଏ।